ପିଲାମାନେ ଆମେ ପଢ଼ୁଥିଲେ କ'ଣ ଗଣିତ ପ୍ରଥମ କ୍ଲାସ୍ର ଆମର ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ କରୁଥିଲେ ହେଲା। ବର୍ତ୍ତମାନ ଆମେ ଯିବା କାର୍ଯ୍ୟଫର୍ଦ୍ଦ। ଆମେ ସବୁ କରିସାରିଲେଣି। 18 କେତୋଟି ଅଛି କହିଲ ଦେଖି। ତାହେଲେ ପିଲାମାନେ କଲମ ଏଠି କେତୋଟି ଅଛି? ଗୋଟିଏ କଲମ। ଏଠି ଗୋଟିଏ ଗ୍ଲାସ୍, ଗୋଟିଏ ଫୁଲ, ଗୋଟିଏ ଗାଈ, ଗୋଟିଏ ବହି, ଗୋଟିଏ ପିଲା, ଗୋଟିଏ ନାକ, ଆଉ ଏଠି ଗୋଟିଏ ଜିଭ। ବୁଝିହେଲା? ତାପରେ ପିଲାମାନେ ଦେଇଛି ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି କୋଠରୀ ସେତିକିଟା ଗାର ଦିଅ ଓ ସେତିକିଟି ଗୋଲ ଚିତ୍ରରେ ରଙ୍ଗ ଦିଅ। ପିଲାମାନେ ଏଠି କେତେଟା ଗ୍ଲାସ୍ ଅଛି? ଗୋଟେ। ତାହେଲେ 1 ଲେଖା ହେଲା, ଗୋଟେ ଗାର ଦିଆହେଲା ଏବଂ ଗୋଟେ ଚିତ୍ରରେ ରଙ୍ଗ ଦିଆହେଲା। ଫୁଲ ମଧ୍ୟ ଗୋଟେ ଅଛି, ଏଠି 1 ଗଲେ ଏବଂ ଗୋଟେ ଚିତ୍ରରେ କ'ଣ କରିଦେବ? ରଙ୍ଗ କରିଦେବ। ସେମିତି ଗାଈ ମଧ୍ୟ ଗୋଟେ ଅଛି, ଏଠି ମଧ୍ୟ ଗୋଟେ ଚିତ୍ରରେ ଯେକୌଣସି ଚିତ୍ରରେ ତୁମେ ରଙ୍ଗ କରିପାରିବ, ଗୋଟେ କିନ୍ତୁ କରିବ। ବୁଝିହେଲା? ଏବେ ପିଲାମାନେ ଆମକୁ ଦେଇଛି କାର୍ଯ୍ୟଫର୍ଦ୍ଦ 19 କେତୋଟି ଅଛି କହିଲ ଦେଖି। ତାହେଲେ ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି ଆସ କହିବା। ପିଲାମାନେ ଏଠି କେତେଟା କଲମ ଅଛି? 2ଟି କଲମ। ଏଠି 2ଟି ଗ୍ଲାସ୍, 2ଟି ଫୁଲ, 2ଟି ଗାଈ, 2ଟି ଆଖି, 2ଟି କାନ, 2ଟି ହାତ ଆଉ 2ଟି ପାଦ ଅଛି, ହଁ କି ନାହିଁ? ତାହେଲେ ପିଲାମାନେ ଆମେ ସେଇଭଳି 2ଟି କରିବା। ଦେଖ ପିଲାମାନେ ଏଠି ଆମର ସେମିତି ଯେମିତି କରୁଥିଲେ। କେତୋଟି ପେନ୍ ଅଛି? କଲମ ଅଛି ଦିଟା ଗାର ଟାଣିଛି ଏବଂ 2ଟା ଘରେ ରଙ୍ଗ ଦେଇଛି। କେତୋଟି ହାତୀ ଅଛି? ଗୋଟେ ହାତୀ। ତାହେଲେ ଗୋଟେ ଘରେ ତମେ କ'ଣ କରିବ? ରଙ୍ଗ ଦବ। କେତୋଟି ଫୁଲ ଅଛି? 2ଟି। ତାହେଲେ 2ଟି ଗାର ଟାଣିବ ଆଉ 2ଟି ଘରେ ରଙ୍ଗ ଦବ। ବୁଝିହେଲା? ସେମିତି ଗାଈ କେତୋଟି ଅଛି? 2ଟା ଗାର ଟାଣିବ ଆଉ 2ଟା ଘରେ ରଙ୍ଗ ଦବ। ସେମିତି ଶୁଆ ଗୋଟେ, ତାହେଲେ ଗୋଟେ ଘରେ ଆକୁ ରଙ୍ଗ ଦବ। ଗ୍ଲାସ 2ଟା, ତାହେଲେ 2ଟା ଘରେ ଆକୁ ରଙ୍ଗ ଦବ ତମେ। ବୁଝିହେଲା? ପିଲାମାନେ ପରବର୍ତ୍ତୀ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 20 କେତୋଟି ଅଛି କହିଲ ଦେଖି। ପ୍ରତ୍ୟେକ ଘରେ କେତୋଟି ଚିତ୍ର ଅଛି କହିବା। ଏଠି କେତୋଟି କଲମ? 3ଟି କଲମ, 3ଟି ଗ୍ଲାସ୍, 3ଟି ଫୁଲ, 3ଟି ଗାଈ, 3ଟି ପତର, 3ଟି ଅଟୋ, 3ଟି ଲେମ୍ବୁ, 3ଟି ଗୋଡ଼। ବୁଝିହେଲା? ସେଇଭଳି ଭାବରେ ତାହେଲେ ଦେଖିବା ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି କୋଠରୀରେ ସେତିକିଟା ଗାର ଦିଅ ସେତିକିଟା ଗୋଲ ଚିତ୍ରରେ ରଙ୍ଗ ଦେବା। ପିଲାମାନେ ଦେଖ କଲମ ଦେଇଛି, 2ଟା କଲମ, 2ଟା ରଙ୍ଗ ଦେଇଛି। ସେମିତି ଏଠି ଗୋଟେ ଅଛି, ଆମର ଗୋଟେ ଘରେ କ'ଣ କରିବା? ରଙ୍ଗ ଦେବା। ଏଠି 3ଟି ଅଛି, 3ଟା ଗାର ପକେଇବା। 1 2 3। ସେମିତି 3ଟା ଘରରେ କ'ଣ କରିବା? ଏଇ 3ଟା ଘରେ ରଙ୍ଗ ଦେବ। ସେମିତି ତାପରେ କେତେଟା ଅଛି? ତାପରେ 2ଟା ଅଛି, ତାହେଲେ ଏଇ 2ଟା ଘରରେ ଆମ ରଙ୍ଗ ଦେବ। ତାପରେ ଅଛି 3ଟା, 2 3, 3ଟା ଘରରେ ଏଇ 3ଟା ଘରରେ ଆମର ରଙ୍ଗ ଦେବ। ତାପରେ ମଧ୍ୟ 3ଟା ଅଛି ହେଲା। ଗାଈ ମଧ୍ୟ 3ଟା ଅଛି, ଏଇ 3ଟା ଘରରେ ରଙ୍ଗ ଦେବ। ବୁଝି ହେଉଛି ତ? ତାପରେ ପିଲାମାନେ ଆମକୁ ଦେଇଛି କାର୍ଯ୍ୟଫର୍ଦ୍ଦ 21 କେତୋଟି ଅଛି କହିଲ ଦେଖି। ପିଲାମାନେ ସେମିତି ଗଣିବା। 4ଟି କଲମ, 4ଟି ଗ୍ଲାସ୍, 4ଟି ଫୁଲ, 4ଟି ଗାଈ, 4ଟି ପିଜୁଳି, 4ଟି ଟମାଟୋ, 4ଟି ବେଲୁନ, 4ଟି ଶୁଆ। ତାହେଲେ ଦେଖିବା ପ୍ରତ୍ୟେକ ଧାଡ଼ିରେ ଯେତୋଟି ଚିତ୍ର ଅଛି କୋଠରୀରେ ସେତିକିଟି ଗାର ଦିଅ ଓ ସେତିକିଟି କ'ଣ ଏହି ରଙ୍ଗ ଦେବା ତ୍ରିଭୁଜ। ତାହେଲେ କେତୋଟି କଲମ ଅଛି? 4ଟିରେ ରଙ୍ଗ ଦେଇଛି ନାହିଁ। ହାତୀ କେତୋଟି? ହାତୀ ଗୋଟେ, ତାହେଲେ ଏଇ ଗୋଟିକରେ ରଙ୍ଗ ଦେବ ହେଲା। ଇଏ ମଧ୍ୟ 4ଟି, ତାହେଲେ 4ଟି ଗାର ଦେବ। 1 2 3 ଆଉ ଗୋଟେ ହେଲା 4ଟି। ସେମିତି 4ଟି ଏମିତି ତ୍ରିଭୁଜରେ ରଙ୍ଗ ଦେବ। ସେମିତି ଗାଈ କେତୋଟି ଅଛି? ଗାଈ ଅଛି 2ଟାରେ ରଙ୍ଗ ଦେବ। ସେମିତି 2ଟା ମଧ୍ୟ ବେଲୁନ ଅଛି, 2ଟାରେ ତ୍ରିଭୁଜ ରଙ୍ଗ ଦେବ। କିନ୍ତୁ ଏଠି ଅଛି 3ଟା, ତାହେଲେ 3ଟାରେ ଆମର ରଙ୍ଗ ଦେବ। ଏଠି ଅଛି ବାଘ 4ଟା ହେଲା, 4ଟାରେ ଆମର ରଙ୍ଗ ଦେବ।